ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏଇ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଜିଓ ତ ସବୁବେଳେ ଗୋଟିଏ ପରେ ଗୋଟିଏ ଅଫର୍ ନେଇ ଆସୁଛି। କିଛି ଦିନ ପୂର୍ବରୁ ଜିଓର ଡିଜିଟାଲ୍ ପ୍ୟାକ୍ ଆପଣଙ୍କୁ ଦେଉଥିଲା ପର୍ ଡେ 2 GB ଲେଖା ଡାଟା, ସିଏ ବି 4 ଦିନ ପର୍ଯ୍ୟନ୍ତ 8 GB ଡାଟା ଦେଉଥିଲା। ଏକଥା ଆପଣମାନେ ସମସ୍ତେ ଜାଣିଥିଲେ। ଠିକ୍ ସେହିଭଳି ଭାବରେ ଜିଓ ମଧ୍ୟ ଆଉ ଏକ ସେମ୍ ଟୁ ସେମ୍ ସେମିତି ଅଫର୍ ଦେଉଛି, ସିଜନାଲ୍ ପ୍ୟାକ୍, ଯାହାକି ଯଦି ଆପଣ ଜିଓର ଯେକୌଣସି ଆପ୍ସ ୟୁଜ୍ କରୁଛନ୍ତି, ମାଇ ଜିଓ ଆପ୍ସ ହେଉ, ଜିଓ ଟିଭି ହେଉ, ଜିଓ ଡିଜିଟାଲ୍ ପ୍ୟାକ୍ ହେଉ, ଏମିତି କିଛି ବି ଆପଣ ଜିଓର ଯେକୌଣସି ଆପ୍ସ ୟୁଜ୍ କରୁଛନ୍ତି, ତା ଥ୍ରୁରେ ଆପଣଙ୍କୁ ଜିଓ ଦେଉଛି ସେମ୍ ଟୁ ସେମ୍ ଯେମିତି ଜିଓ ଡିଜିଟାଲ୍ ପ୍ୟାକ୍ ଦେଉଥିଲା, ସେହିଭଳି ଭାବରେ କିଛି ଜିଓ ସିଜନାଲ୍ ପ୍ୟାକ୍ ଆପଣଙ୍କୁ ଆଉ ଥରେ ମଧ୍ୟ ଦେଉଛି, ଯାହାକି ବହୁତ ଲୋକ ମଧ୍ୟ ପାଇସାରିଲେଣି। ଏମିତି ମଧ୍ୟ ଫେସବୁକ୍ରେ ମଧ୍ୟ କମେଣ୍ଟ ଆସିଥିଲା କି ସମସ୍ତେ ପାଇସାରିଲେଣି। ତ ଆପଣଙ୍କୁ ନିହାତି ମିଳିଛି ନାହିଁ, ଆପଣ ଚାହିଁଲେ ନିଜ ମାଇ ଜିଓ ଆପ୍ସରେ ଯାଇକି ଚେକ୍ କରି ଦେଖିପାରିବେ। ତ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ ଆପଣଙ୍କୁ ଏବେ ଏବେ 2 GB ଲେଖାଏଁ 4 ଦିନ ପର୍ଯ୍ୟନ୍ତ ଡାଟା, 8 GB ଡାଟା ମିଳିଛି କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତା ସହିତ କିଛି ଦିନ ମୋତେ ୱେଟ୍ କରିନେବେ, ଯଦି ଆପଣଙ୍କର ଆସିନଥିବ ଫଟାଫଟ ଚେକ୍ କରନ୍ତୁ, ଯଦି ଆସିନଥିବ ଆହୁରି କିଛି ଦିନ ୱେଟ୍ କରିନିଅନ୍ତୁ, ଏମିତିକି 2-3 ଦିନ ୱେଟ୍ କରିନିଅନ୍ତୁ, ନିହାତି ସମସ୍ତଙ୍କୁ ମିଳିଯିବ। କାହିଁକିନା ଇଏ ଅଫର୍ଟି ସମସ୍ତଙ୍କୁ ଅଲଗା ଅଲଗା ଦିନରେ ଆକ୍ଟିଭ୍ ହେଉଛି, ଏମିତିକି ନୁହେଁ କି ଗୋଟିଏ ଦିନରେ ସମସ୍ତଙ୍କର ଆକ୍ଟିଭ୍ ହେଉଛି, ଏମିତି ବିଲକୁଲ ନୁହେଁ। ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦିନରେ ଅଲଗା ଅଲଗା ଟାଇମ୍ରେ ମଧ୍ୟ ଆକ୍ଟିଭ୍ ହେଉଛି, ନିହାତି କେତେବେଳେ ଆକ୍ଟିଭ୍ ହେବ ୱେଟ୍ କରନ୍ତୁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ଏଇଥିଲା କିଛି ଆପଣମାନେ ଅଫର୍ କି ଜିଓ ଆଉ ଥରେ ଆପଣଙ୍କୁ ଦେଇଦେଉଛି ସେମ୍ ଟୁ ସେମ୍ 2 GB ଲେଖାଏଁ ଡାଟା, 4 ଦିନ ପର୍ଯ୍ୟନ୍ତ 8 GB ଡାଟା ଆଉ ଥରେ ଦେଇଦେଇଛି ସିଜନାଲ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ବାଏ ବାଏ।